ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆର ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଜନକ ଆଉ ଶୁଭଙ୍କର ହଉ। ପ୍ରଭୁ ଆପଣମାନଙ୍କ ସହିତ ପରମେଶ୍ୱରୀ କଢ଼େଇ ନିଅନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିନା ଦୋଷରେ ଦୋଷୀ। ବିନା ଦୋଷରେ ଦୋଷୀ ମାନେ କିଛି ନ କରିକି ଦଣ୍ଡ ପାଇବାର କଷ୍ଟ ତାହା ଅତି କଷ୍ଟଦାୟକ ଅଟେ। ଯଦି ଭୁଲ କରିଛୁ ଆପଣ କଷ୍ଟ ପାଉଛନ୍ତି ତ ଠିକ ଅଛି, କିନ୍ତୁ କିଛି ନ କରିକି ଆପଣ ପରିତ୍ୟକ୍ତ ହେବା, ଅପମାନିତ ହେବା, ଦଣ୍ଡିତ ହେବା, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦଣ୍ଡ ଘୋଷଣା କରିବା, ଏଇଟା ବହୁତ କଷ୍ଟଦାୟକ। ଆପଣ ବୁଝିପାରୁନଥିବେ ଯେ ମୁଁ ତ କିଛି ବି କରିନାହିଁ, କିନ୍ତୁ ମୋତେ କାହିଁକି ଦଣ୍ଡ ଦିଆଯାଉଛି। ଏମିତିକା ଜଣେ ବ୍ୟକ୍ତିଙ୍କ ସହିତ ହେଇଥିଲା, ଏମିତିକା କଷ୍ଟ ଦେଇ ଜଣେ ଗତି କରିଥିଲେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ମସ୍ତେ ଦେଖନ୍ତୁ ଲୁକ 23 ପର୍ବ ଟିକେ ବସିକି ଆପଣ କେବେ ସମୟ ପାଇଲେ ପଢ଼ିବେ, ନିଜର ବାଇବେଲ ଗୋଟେ କିଣିବେ ଆଉ ବାଇବେଲଟା ପଢ଼ିବେ। ସେଠି ଲେଖାଯାଉଛି ଲୁକ 23, ଆମେ ଦେଖୁଛୁ ତାର ଚାରିପଦରେ, ସେଥିରେ ପିଲା ତ ପ୍ରଧାନ ଯାଜକ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ। କଣ ଲେଖୁଛନ୍ତି? ଦୋଷ ପାଉନାହିଁ, କୌଣସି ଦୋଷ ପାଉନାହୁଁ, କାରଣ ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ତାର ପ୍ରଥମ ପଦ ଦେଖିବେ, ପରେ ସଭାଟ ଯାକ ସମସ୍ତେ ଉଠି ପିଲାତଙ୍କ ନିକଟକୁ ତାହାଙ୍କୁ ଘେନିଗଲେ। 2 ପଦ, ଆଉ ସେମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି କହିବାକୁ ଲାଗିଲେ, ଆମ୍ଭେମାନେ ଦେଖିଲୁ ଏ ଲୋକଟା ଆମ୍ଭମାନଙ୍କ ଜାତିକି ରାଜଦ୍ରୋହ କରାଉଅଛି ଏବଂ କାଇସରକୁ କର ଦେବା ପାଇଁ ନିଷେଧ କରୁଅଛି ଓ ଆପଣଙ୍କ ଅଭିଷିତ ରାଜା ବୋଲି ଆପଣଙ୍କୁ ଅଭିଷିତ ରାଜା ବୋଲି କହୁଅଛି। ଗୋଟେ ବିଷୟ ମାନେ ଯୋଉ ଦୋଷ ଆଣିଲେ ଯୀଶୁଙ୍କୁ ଦୋଷୀ କରାଯିବ ଆଉ ଯୀଶୁଙ୍କୁ ରାଜଦ୍ରୋହରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯିବ, ଏସବୁ କଳ୍ପନା ଜଳ୍ପନା ଭିତରେ ପିଲା ତ କହୁଛନ୍ତି ୟାଙ୍କ ଠାରେ ଆମେ କୌଣସି ଦୋଷ ପାଉନ। ମାନେ ଭାବି ଦେଖନ୍ତୁ, ଯୀଶୁଙ୍କ ଠାରେ କୌଣସି ଦୋଷ, ଯେତେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ବି କୌଣସି ଦୋଷ ପାଉନାହାନ୍ତି। ଆଉ ଏମିତିକା ଜଣେ ବ୍ୟକ୍ତିଙ୍କୁ କୃଶରେ ମରିବା ପାଇଁ ପଡୁଛି, ଭାବି ଦେଖନ୍ତୁ। ମୁଁ କାହିଁକି କହୁଛି, ବେଳେବେଳେ ଆପଣ ମଧ୍ୟ କିଛି ଭୁଲ କରିନଥିବେ, କିନ୍ତୁ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ କଥା କହୁଛନ୍ତି। କରିଥିବ ନା କିଛି କରିଥିବ ନିଶ୍ଚୟ, ନହେଲେ କେମିତି ତା ବିରୁଦ୍ଧରେ ଅଭିଯୋଗ ଆସିଲା, କେମିତି ତାକୁ ଏମିତି ଦଣ୍ଡ ହେଲା, କେମିତି ଏମିତି ହେଲା, କେମିତି ସେମିତି ହେଲା, ଗୁଡ଼େଇ କଥା କହୁଥିବେ। ଆପଣ ବୁଝିପାରୁନଥିବେ ମୁଁ କ'ଣ ଭୁଲ କଲି, ଯୀଶୁ ବି ବୁଝିପାରୁନାହାନ୍ତି କିଛି ଭୁଲ କରିନାହାନ୍ତି। ଲୋକମାନଙ୍କୁ ସୁସ୍ଥ କଲେ, ମଙ୍ଗଳ ସାଧନ କଲେ, ମୃତମାନଙ୍କୁ ଉଠେଇଲେ, ଲୋକମାନଙ୍କ ପ୍ରତିଟି ବିଷୟରେ ଯତ୍ନ ନେଇଛନ୍ତି, ତଥାପି ଲୋକମାନେ ତାଙ୍କ ବିରୁଦ୍ଧରେ ଆସୁଛନ୍ତି। ମାନେ ବିନା ଦୋଷରେ ଦୋଷୀ। ତାପରେ ଆଗକୁ ଟିକେ ଦେଖିବା 14 ପଦ, ମୁଁ ଆପଣଙ୍କୁ 13-14 ପଢୁଛି। ଏଥିରୁ ତାର ପିଲା ତ ପ୍ରଧାନ ଯାଜକ ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଡାକି ଏକତ୍ର କରି ସେମାନେ କହିଲେ, ଏ ଜନସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମାନେ ଏହାକୁ ଆମ ନିକଟକୁ ଆଣିଅଛ, ଆଉ ଦେଖ ଆମ୍ଭେ ତୁମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତା ବିରୁଦ୍ଧରେ ତୁମାନେ ଯେ ସମସ୍ତ ଅଭିଯୋଗ କରୁଅଛ ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ମାନେ ଭାବି ଦେଖନ୍ତୁ, ଏତେ ଲୋକ ମେଞ୍ଚେ ମେଞ୍ଚେ ଲୋକ ମିଶିକି ଆସିକି ଯୀଶୁଙ୍କ ବିରୁଦ୍ଧରେ ଗୁଡ଼େ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଦୋଷ ପାଉନାହାନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 33 ବର୍ଷରୁ ଅଧିକ ସମୟ ଟିକେ ରହିଲେ, ତାଙ୍କର ଜୀବନ କାଳ ଭିତରେ କୌଣସି ଦୋଷ ନାହିଁ, ୱିଦାଉଟ୍ ବ୍ଲେମିସ୍। ସେଇଥିପାଇଁ ମୁଁ ତାଙ୍କୁ ପ୍ରଭୁ ବୋଲି ମାନେ, ସେଇଥିପାଇଁ ମୁଁ ତାଙ୍କୁ ମୋର ଜୀବନର ସର୍ବସ୍ୱ ଦେଇଦେଇଛି, ଆଉ ତାଙ୍କୁ ମୁଁ ମୋର ପ୍ରାଣର ପ୍ରିୟ ବୋଲି ଏଇଥିପାଇଁ କହୁଛି ଯେ କୌଣସି ଦୋଷ କରିନାହାନ୍ତି। ଆଉ ତାଙ୍କ ପଛରେ ଚାଲିବା ଦ୍ୱାରା ଯଦି ପଦେ ଅଧେ କେହି ଆପଣଙ୍କୁ କହିଦେଲା, ଆପଣ ଅଭିମାନ କାହିଁକି? ମୋର ପ୍ରାଣର ପ୍ରିୟ ପ୍ରଭୁ କିଛି ଦୋଷ ନ କରି ଲୋକମାନେ ତାଙ୍କୁ କୃଶରେ ଚଢ଼ାଇ ଦେଇଥିଲେ, କୌଣସି ଦୋଷ, ବିନା ଦୋଷରେ ଦୋଷୀ। ଆମେ ସେ ଗୀତ ଗାଉଛୁ, ବିନା ଦୋଷେ
ଦୋଷୀ ହୋଇ ସେ କୃଷରେ ମରୁଛନ୍ତି ବିନା ଦୋଷ ମୋର ପାପ ପାଇରେ ମୋର ପାପ ପାଇ ପ୍ରିୟ ଭାଇ ଭଉଣୀ ମାନେ ଏପରି ଜଣେ ପ୍ରାଣର ପ୍ରିୟ ପ୍ରଭୁଙ୍କୁ ସେଥିପାଇଁ ମୋ ଜୀବନରେ ମୁଁ ସବୁଠୁ ଅଧିକ ଯୀଶୁଙ୍କୁ ଭଲ ପାଏ ମୋର ସମୟ ମୋର ସ୍ୱପ୍ନ ମୋର ସମ୍ବଳ ମୋର ଶକ୍ତି ମୁଁ ସବୁ ଦେଇ ତାଙ୍କୁ ସେବା କରିବା ପାଇଁ ଏଇଥିପାଇଁ ମୁଁ ସଂକଳ୍ପ ନେଇଛି ଏଇଥିପାଇଁ ମୁଁ ସମର୍ପିତ ହୋଇଛି ନା ଭୋକ ନା ନିଦ ନା ଅପମାନ ନା ଶୋଷ ନା କଷ୍ଟ ମୁଁ କିଛିକୁ ଖାତିର କରେ ଦେହ ବିନ୍ଧା ହଉଥିବ ଜଳାପୋଡ଼ା ହଉଥିବ ଭୋକ ଲାଗୁଥିବ ନିଦ ମାରି ଆସୁଥିବ କଷ୍ଟ ଲାଗୁଥିବ ତଥାପି ମୁଁ କିଛି ଖାତିର କରେନି କାହିଁକି ମୋର ପାଇଁ ଯଦି ଜଣେ ବ୍ୟକ୍ତି ଆପଣ ସର୍ବସ୍ୱ ଦେଇଛନ୍ତି ବିନା ଦୋଷରେ ଦୋଷୀ ହେଇଛନ୍ତି ତାଙ୍କ ପାଇଁ ବଞ୍ଚିବା ମୋର ସୌଭାଗ୍ୟ ଅଟେ ଆପଣ ଆଗକୁ ବି ଦେଖିବେ ତାର ସେଇ ଲୋକ 23ର 21-22ରେ କିନ୍ତୁ ସେମାନେ ଉଚ୍ଚସ୍ପର କରି କହିବାକୁ ଲାଗିଲେ ତାହାକୁ କୃଷରେ ଚଢ଼ାଅ କୃଷରେ ଚଢ଼ାଅ ପୁଣି ସେ ସେମାନଙ୍କୁ ତୃତୀୟ ଥର ପଚାରିଲେ କାହିଁକି ସେ କି ଦୋଷ କରିଅଛି ଆମେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ କୌଣସି ଦୋଷ ପାଇ ମାନେ ଭାବି ଦେଖନ୍ତୁ ବିନା ଦୋଷରେ ଦୋଷୀ ଏଇଟା ମୋର ପ୍ରଭୁ ସେଥିପାଇଁ ମୁଁ ଛାତିରେ ବାଡ଼େଇକି କୁହେ ଇଏ ମୋର ପ୍ରଭୁ ଅଟନ୍ତି ଇଏ ମୋର ମାଲିକ ମୁଁ ତାଙ୍କୁ ମୋର ଜୀବନର ସବୁ ଦେଇକି ମୁଁ ସେବା କରିବି କାରଣ ଏମିତିକା ଜଣେ ପ୍ରଭୁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ନାହିଁ କେହି ନାହିଁ ବିନା ଦୋଷରେ ସେ ଦୋଷୀ ହେଇଛନ୍ତି ତାପରେ ଆପଣ ଦେଖିବେ ତାର 40-41ରେ କିନ୍ତୁ ଅନ୍ୟ ଜଣକ ତାହାଙ୍କୁ ଧମକ ଦେଇ କହିଲା ତୁ ସମାନ ଦଣ୍ଡ ପାଉଅଛୁ ତୁ ତ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନା ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଅଛୁ କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି କୌଣସି ଦୋଷ ଲୋକ ରେକର୍ଡ କରିବା ସମୟରେ ଏଇ ୱାର୍ଡକୁ ରେକର୍ଡ କରି କୌଣସି ଦୋଷ କରିନାହାନ୍ତି ସେ ମୋର ପ୍ରାଣର ପ୍ରିୟ ପ୍ରଭୁ ଅଟନ୍ତି ତେଣୁ ପ୍ରିୟ ଭାଇ ଭଉଣୀମାନେ ଆପଣମାନେ ମଧ୍ୟ ଯଦି କୌଣସି ଦୋଷ ନ କରି କଷ୍ଟ ପାଉଛନ୍ତି ଆପଣ ଜମା ୱରିଡ଼ ହୁଅନ୍ତୁନି ଆପଣଙ୍କ ପୂର୍ବରୁ ଆପଣଙ୍କ ପ୍ରାଣର ପ୍ରିୟ ପ୍ରଭୁ ସେ କଷ୍ଟ ଦେଇଯାଇଛନ୍ତି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରାର୍ଥନା କରିବା ପିତା ଏ ସମୟରେ ମୁଁ ପୁଣି ଆମେ ସମସ୍ତେ ଆପଣଙ୍କ ସହିତ ସମର୍ପିତ ହେଉଛୁ ବିନା ଦୋଷରେ ଦୋଷୀ ହେବା କଷ୍ଟଦାୟକ ଅଟେ କିନ୍ତୁ ଆମମାନଙ୍କ ପ୍ରାଣର ପ୍ରିୟ ପ୍ରଭୁ ସେ କଷ୍ଟ ଦେଇ ଗତି କରିଛନ୍ତି ତେଣୁ ଆମମାନଙ୍କୁ ପ୍ରଭୁ ତାହା ସାମାନ୍ୟ ମନେ ହେଉ ଅନୁଗ୍ରହ କର ଆମମାନେ ଯେପରି ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସକ୍ଷମ ହୋଇପାରିବୁ ଆମମାନଙ୍କୁ ଅନୁଗ୍ରହ କର ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ଆମେନ୍ ଆମେନ୍ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ ନମସ୍କାର